ଟଙ୍କା ଆସୁଛି ହେଲେ ଟଙ୍କା ପାଖରେ ରହୁନାହିଁ। ଧରନ୍ତୁ ଆପଣଙ୍କ ମାସିକ ଦରମା 20,000 ଟଙ୍କା। ମାସ ଆରମ୍ଭରେ ଟଙ୍କା ଆସିଲା, ମନରେ ଲାଗିଲା ଏଥର ନିଶ୍ଚୟ କିଛି ଟଙ୍କା ସେଭ୍ କରିବି, କିନ୍ତୁ ମାସ ଶେଷ ହେବା ବେଳକୁ ବ୍ୟାଙ୍କ ବାଲାନ୍ସ ଜିରୋ। ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଟଙ୍କା ଗଲା କୁଆଡ଼େ? ଯଦି ଆପଣଙ୍କ ସହିତ ମଧ୍ୟ ଏମିତି ହେଉଛି ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମସ୍ୟା ସବୁବେଳେ କମ୍ ରୋଜଗାର ନୁହେଁ, ଅନେକ ସମୟରେ ସମସ୍ୟା ହେଉଛି ଟଙ୍କାକୁ ମ୍ୟାନେଜ୍ ନ କରିବା। ଧରନ୍ତୁ ଆପଣ ମାସକୁ 20,000 ଟଙ୍କା ରୋଜଗାର କର। ତୁମେ ଭାବ ମୋ ସାଲାରୀ ଆଉ ଟିକେ ବଢ଼ିଗଲେ ମୁଁ ଭଲ ଭାବରେ ସେଭ୍ କରିପାରିବି, କିନ୍ତୁ ସାଲାରୀ 15,000 ଥିବା ବେଳେ ମଧ୍ୟ ସମସ୍ୟା ଥିଲା, 20,000 ହେଲା ପରେ ମଧ୍ୟ ସମସ୍ୟା ରହିଲା। କାହିଁକି? କାରଣ ଇନକମ୍ ବଢ଼ିଲା କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିଗଲା। ତେବେ ପ୍ରଥମେ ଜାଣିବା ଜୀବନଶୈଳୀ ମୁଦ୍ରାସ୍ଫୀତି କ'ଣ। ସାଲାରୀ ବଢ଼ିଲା, ନୂଆ ଫୋନ୍ ଦରକାର, ବାହାରେ ଖାଇବା ବଢ଼ିଲା, ଅନଲାଇନ୍ ସପିଂ ବଢ଼ିଲା, ଛୋଟ ଛୋଟ ସବସ୍କ୍ରିପସନ୍ ଆରମ୍ଭ ହେଲା ଏବଂ ଧୀରେ ଧୀରେ ଯେତେ ଅଧିକ ଇନକମ୍ ସେତେ ଅଧିକ ଖର୍ଚ୍ଚ। ଏହାକୁ କୁହାଯାଏ ଜୀବନଶୈଳୀ ମୁଦ୍ରାସ୍ଫୀତି। ଆପଣଙ୍କ ଇନକମ୍ ବଢ଼ିବା ସହିତ ଯଦି ଖର୍ଚ୍ଚ ମଧ୍ୟ ସେହି ଅନୁପାତରେ ବଢ଼ିଥାଏ ତେବେ ଇନକମ୍ ବଢ଼ିଲେ ମଧ୍ୟ ଟଙ୍କା ବଢ଼ିବ ନାହିଁ। ତୁମର ପ୍ରଥମ ଭୁଲ କ'ଣ ଥିଲା? ତୁମେ ଭାବୁଥିଲ ସବୁ ଖର୍ଚ୍ଚ କରିସାରିବି, ଯାହା ବଞ୍ଚିବ ସେଟା ସେଭ୍ କରିବି। ଏହା ହେଉଛି ବହୁତ ଲୋକଙ୍କର ସବୁଠାରୁ ବଡ଼ ମିଷ୍ଟେକ୍, କାରଣ ମାସ ଶେଷରେ ସାଧାରଣତଃ କିଛି ବଞ୍ଚେ ନାହିଁ। ତେବେ ତେଣୁ ନିୟମଟା ଓଲଟା କରନ୍ତୁ, ପ୍ରଥମେ ସେଭ୍ ପରେ ଖର୍ଚ୍ଚ। ଏବେ ଆସନ୍ତୁ ଗୋଟିଏ ସିମ୍ପଲ୍ ଫର୍ମୁଲା ବୁଝିବା, ଯାହାକୁ କୁହାଯାଏ 50-30-20 ରୁଲ୍। ଧରନ୍ତୁ ଆପଣ ଇନକମ୍ 20,000 ଟଙ୍କା, ପ୍ରାୟ 50% ଆବଶ୍ୟକ ଖର୍ଚ୍ଚ, ଯେପରିକି ଘର ଖର୍ଚ୍ଚ, ଖାଦ୍ୟ, ବିଦ୍ୟୁତ୍, ଯାତାୟାତ ଇତ୍ୟାଦି। 30% ଚାହାନ୍ତି ଯେପରିକି ସପିଂ, ଏଣ୍ଟରଟେନମେଣ୍ଟ, ରେଷ୍ଟୁରାଣ୍ଟ ଇତ୍ୟାଦି। ଆଉ 20% ସେଭିଙ୍ଗସ୍ ଏବଂ ଫ୍ୟୁଚର ଗୋଲ୍ ପାଇଁ। ଏହା କୌଣସି ମ୍ୟାଜିକ୍ ଫର୍ମୁଲା ନୁହେଁ। ଆପଣଙ୍କ ଇନକମ୍ ଏବଂ ସିଚୁଏସନ୍ ଅନୁସାରେ ପରସେଣ୍ଟେଜ୍ ବଦଳାଇ ପାରିବେ, କିନ୍ତୁ ମୁଖ୍ୟ କଥା ହେଉଛି ବଜେଟ୍ ରହିବା ଦରକାର। ତେବେ ଜାଣିବା ଛୋଟ ଖର୍ଚ୍ଚ ବଡ଼ ପ୍ରଭାବ। ଏବେ ଗୋଟିଏ ଇଣ୍ଟରେଷ୍ଟିଂ କଥା, ବଡ଼ ଖର୍ଚ୍ଚ ଆମେ ସାଧାରଣତଃ ମନେ ରଖୁ, କିନ୍ତୁ ଛୋଟ ଛୋଟ ଖର୍ଚ୍ଚ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଏଗୁଡ଼ିକ ମିଶି ମାସ ଶେଷରେ ବଡ଼ ଆମାଉଣ୍ଟ ହୋଇଯାଏ। ତେଣୁ ଆଜିଠାରୁ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ଖର୍ଚ୍ଚ ଲେଖନ୍ତୁ। କେଉଁଠି ଟଙ୍କା ଯାଉଛି ଜାଣିଲେ କେଉଁଠି ଟଙ୍କା ବଞ୍ଚାଇ ପାରିବେ ତାହା ମଧ୍ୟ ବୁଝିପାରିବେ। ଏବେ ଆସନ୍ତୁ ଜାଣିବା ଜରୁରୀକାଳୀନ ପାଣ୍ଠି। ସେଭିଂ କେବଳ ଫ୍ୟୁଚର ସପିଂ ପାଇଁ ନୁହେଁ। ଜୀବନରେ କେବେ ହଠାତ୍ ମେଡ଼ିକାଲ ଖର୍ଚ୍ଚ ଆସିପାରେ, ଜବ୍ରେ ପ୍ରୋବ୍ଲେମ୍ ହୋଇପାରେ, ଘରେ ଏମର୍ଜେନ୍ସି ଆସିପାରେ। ସେତେବେଳେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଲୋନ୍ ଉପରେ ଡିପେଣ୍ଡ ନ କରିବା ପାଇଁ ଆପଣଙ୍କର ଜରୁରୀକାଳୀନ ପାଣ୍ଠି ଥିବା ଭଲ। ସାଧାରଣତଃ ନିଜର ଆବଶ୍ୟକ ମାସିକ ଖର୍ଚ୍ଚ କିଛି ମାସର କିଛି ଟଙ୍କା କରିବା ଲକ୍ଷ୍ୟ ରଖିପାରନ୍ତି। ତେବେ ତୁମର ପରିବର୍ତ୍ତନ କ'ଣ ହେଲା? ତୁମେ ମଧ୍ୟ ଏହି ଭୁଲ ବୁଝିଲ। ତୁମେ ସାଲାରୀ ଆସିବା ଦିନେ ହିଁ ନିଜ ସେଭିଂ ଆମାଉଣ୍ଟକୁ ଅଲଗା କରିଦେଲ, ଖର୍ଚ୍ଚ ଲେଖିବା ଆରମ୍ଭ କଲ, ଅଣଆବଶ୍ୟକ ଖର୍ଚ୍ଚ ବନ୍ଦ କଲ, ଆଉ ସବୁଠାରୁ ବଡ଼ କଥା, ତୁମେ ନିଜେ ଇନକମ୍ ବଢ଼ିବାକୁ ଅପେକ୍ଷା କଲ ନାହିଁ। ଯେତିକି ଇନକମ୍ ଥିଲା ସେତିକିରେ ମନି ମ୍ୟାନେଜମେଣ୍ଟ ଆରମ୍ଭ କଲ। ତେବେ ଆଜିର ବଡ଼ ଶିକ୍ଷା କ'ଣ? ଅଧିକ ଟଙ୍କା ରୋଜଗାର କରିବା ଇମ୍ପୋର୍ଟାଣ୍ଟ, କିନ୍ତୁ ରୋଜଗାର କରିଥିବା ଟଙ୍କାକୁ ମ୍ୟାନେଜ୍ କରିବା ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ। 10,000 ଟଙ୍କା ଇନକମ୍ ହେଉ କିମ୍ବା 1,00,000 ଟଙ୍କା ଇନକମ୍ ହେଉ, ମନି ମ୍ୟାନେଜମେଣ୍ଟ ନଥିଲେ ଟଙ୍କା ରହିବ ନାହିଁ। ତେଣୁ ଆଜିଠାରୁ ମାତ୍ର 3ଟି କାମ କରନ୍ତୁ। ପ୍ରଥମ, ନିଜର ଇନକମ୍ ଏବଂ ଖର୍ଚ୍ଚ ଲେଖନ୍ତୁ। ଦ୍ୱିତୀୟ, ସାଲାରୀ ଆସିବା ପରେ ପ୍ରଥମେ ସେଭିଂ କରନ୍ତୁ। ତୃତୀୟ, ଏମର୍ଜେନ୍ସି ଫଣ୍ଡ ତିଆରି କରନ୍ତୁ। ମନେ ରଖନ୍ତୁ, ଟଙ୍କା କେତେ ରୋଜଗାର କରୁଛନ୍ତି ସେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଟଙ୍କାକୁ କେମିତି ମ୍ୟାନେଜ୍ କରୁଛନ୍ତି ସେଇଟା ଆପଣଙ୍କ ଫାଇନାନ୍ସିଆଲ ଫ୍ୟୁଚର ନିର୍ଣ୍ଣୟ କରେ। ଯଦି ଆପଣ ଏମିତି ସିମ୍ପଲ୍ ଓଡ଼ିଆ ଫାଇନାନ୍ସ ଭିଡ଼ିଓ ଚାହୁଁଛନ୍ତି ତେବେ ମନି କି କାହାଣୀକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଜୟ ହିନ୍ଦ।